କରୋନାର ବହୁତ ଭୟାବହ ସ୍ଥିତି ହେଇଛି ଓଡ଼ିଶା ଭିତରେ। ଏହାର ଗୋଟେ ମୁଖ୍ୟ କାରଣ ହେଲା ଯେଉଁ RT-PCR ଟେଷ୍ଟ, ଏହାର ସଂଖ୍ୟା ଅତ୍ୟନ୍ତ କମ। ବିଶେଷ କରି ଆପଣ ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ କଥା ଯଦି ଦେଖିବେ, ଏବେ ସୁନ୍ଦରଗଡ଼ ଜିଲ୍ଲା ମୁଁ ଯଦି ଉଦାହରଣ ହିସାବରେ ଯଦି ନିଆଯାଏ, ସୁନ୍ଦରଗଡ଼ ଆଜି ବିଗତ କିଛି ଦିନ ହେଲା ଓଡ଼ିଶାରେ ଏକ ନମ୍ବରରେ ଅଛି କରୋନା ପଜିଟିଭ ବାହାରିବାରେ, ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଠି RT-PCR ଟେଷ୍ଟ କେବଳ IGHରେ ଅଛି, ଯାହାକି ଦିନକୁ ମାତ୍ର 150 ହୋଇପାରିବ। ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ ବାହାରୁଛି, RT-PCRରେ ପଜିଟିଭ ବାହାରୁଛି। RT-PCR ଟେଷ୍ଟର ରିପୋର୍ଟ ଆସିବା ପାଇଁ 6-7 ଦିନ ସମୟ ଲାଗୁଛି, ଯେଉଁଟାକି କଟକ ଭୁବନେଶ୍ୱରକୁ ଯାଉଛି। ତେଣୁ ରାଜ୍ୟ ସରକାରକୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବକୁ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବା ପାଇଁ ଚାହେଁ, ଏଠି RT-PCR ଟେଷ୍ଟର ସଂଖ୍ୟା ଦୟାକରି ବଢ଼ାନ୍ତୁ। କାରଣ ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ ରିପୋର୍ଟ ଆସିଲା ପରେ ସେ ବୁଲି ବୁଲୁଛି, ଏବଂ RT-PCR ଯେତେବେଳେ ରିପୋର୍ଟ ଆସୁଛି 7 ଦିନ ପରେ ସେ ଅନେକ ଜାଗାକୁ ବୁଲି ଅନେକ ଲୋକ ସଂକ୍ରମିତ ହୋଇସାରୁଛନ୍ତି। ତେଣୁ ଦୟାକରିକି ମୁଁ ନିବେଦନ, ଇଏ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଯେଉଁଭଳିଆ ଭୟାବହ ସ୍ଥିତି ଅଛି, ଯଦି RT-PCR ଟେଷ୍ଟର ସଂଖ୍ୟା ବଢ଼େଇବେ ସରକାର, ଇଏ ଟେଷ୍ଟ କରିବାର ସେଣ୍ଟର ବଢ଼େଇବେ, ତାହେଲେ ଯାଇକରି ଏ କରୋନା କମ୍ ସେ କମ୍ ଗୋଟେ ରୋଗ ପାଇବାର ଗୋଟେ ବାଟ ହୋଇପାରିବ। ତେଣୁ ମୁଁ ସରକାର, ରାଜ୍ୟ ସରକାର, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏଠି RT-PCR ଟେଷ୍ଟର ସଂଖ୍ୟା ବଢ଼ାନ୍ତୁ, ଲୋକଙ୍କ ପ୍ରତି ଟିକିଏ ଦୟା ରଖନ୍ତୁ। ଦେଖନ୍ତୁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୋର ଟ୍ୱିଟ୍ ଜରିଆରେ 2 ଅନୁରୋଧ କରିଛି। ଗୋଟିଏ ପ୍ରଥମ କଥା ହେଲା RT-PCR ଟେଷ୍ଟ ସଂଖ୍ୟା ବଢ଼େଇବା ପାଇଁ, ଏବଂ ଯେଉଁ ଅକ୍ସିଜେନ୍ ସିଲିଣ୍ଡର କଥା ଆପଣ କହୁଛନ୍ତି, ଯେଉଁ ଭେଣ୍ଟିଲେଟର ସଂଖ୍ୟା ବଢ଼େଇବା ପାଇଁ ମଧ୍ୟ ମୁଁ ନିବେଦନ କରିଛି ତାଙ୍କୁ। ଜିଲ୍ଲା ପ୍ରଶାସନ ପାଖରେ, ରାଜ୍ୟ ସରକାର ପାଖରେ ପର୍ଯ୍ୟାପ୍ତ ପଇସା ଅଛି, DMF ଫଣ୍ଡରୁ ଯେଉଁଟା ଖର୍ଚ୍ଚ ହେବା କଥା ନୁହଁ କରୁଛନ୍ତି, ଅନେକ ଅର୍ଥର କୌଣସି ଅସୁବିଧା ନାହିଁ। ରାଜ୍ୟ ସରକାରଙ୍କ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଉପରେ ଅଛି। ଦୟା କରନ୍ତୁ ଲୋକମାନଙ୍କ ଉପରେ, RT-PCR ଟେଷ୍ଟିଂ ସଂଖ୍ୟା ବଢ଼ାନ୍ତୁ, ଏବଂ ଭେଣ୍ଟିଲେଟର କିଭଳି ଭାବରେ ବେଶୀରୁ ବେଶୀ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଲୋକମାନଙ୍କୁ ଠିକ୍ ଭାବରେ ମିଳିପାରିବ, ସେ ତାର ରାସ୍ତା ବାହାର କରନ୍ତୁ। ଏବଂ ଇଏ ଦୁର୍ବିପାକ ସମୟରେ ଆମେ ସମସ୍ତେ ସାଥିରେ ଅଛୁ, କିନ୍ତୁ ସରକାର ତାଙ୍କର ମୌଳିକ କର୍ତ୍ତବ୍ୟ ପୂରା କରିବାର ଆବଶ୍ୟକତା ରହିଛି। ଏଥିପାଇଁ ସରକାରଙ୍କୁ ଆମେ ଦାବି ଜଣାଉଛୁ, ଏକଥା ନିବେଦନ କରୁଛୁ, RT-PCR ଟେଷ୍ଟର ସଂଖ୍ୟା ବଢ଼ାନ୍ତୁ ଏଠି, ଏବଂ ଭେଣ୍ଟିଲେଟର, ଅକ୍ସିଜେନ୍ ସିଲିଣ୍ଡରର ସଂଖ୍ୟା ଦିଅନ୍ତୁ।